ସେ ପୁରା ମିଶିକି ଅଛନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁଜାତା ପାଣ୍ଡିଆନ ଏ ଗୋଟାଏ। ତମେ କଣ ଭାବିଥିଲ ପ୍ରଭେଦ? ଇଲେକ୍ସନ ପୂର୍ବରୁ ଗୋଟାଏ, ଆଜି ବି ଗୋଟାଏ, ଭବିଷ୍ୟତକୁ ସେ ଗୋଟାଏ। ନବୀନ ମିନ୍ସ ପାଣ୍ଡିଆନ, ପାଣ୍ଡିଆନ ମିନ୍ସ ସୁଜାତା, ସେ ଗୋଟିଏ। ଏଇଟା ନୂଆ କଥା ନୁହଁ, ଏ ବହୁ ପୁରୁଣା କଥା। ତାଙ୍କ ଦଳ କଥା, ତାଙ୍କ ଦଳ ମଜବୁତ କରିବା ପାଇଁ କାଲି ସେ ଯାଇ ତାଙ୍କ ଶଙ୍ଖ ଭବନରେ ମର୍ଜ କରିଛନ୍ତି ଏବଂ ଗୁଡ଼େ ମହିଳାଙ୍କୁ ଥଇଥାନ ସେ କରିଛନ୍ତି ରାଜ୍ୟର। ତେଣୁ ମହିଳା ଶକ୍ତିକି ଆଗେଇବା ପାଇଁ ନବୀନ ବାବୁ ତାଙ୍କୁ କାଲି ଆଦରରେ ଗ୍ରହଣ କରିଛନ୍ତି। ସେ ବି କହିଛନ୍ତି, ନିଷ୍ଠାପର ଭାବେ କାମ କରିବି। ତାଙ୍କ ଦଳ କଥା। କିନ୍ତୁ ଆମର ରାହୁଲ ଗାନ୍ଧୀ ଯେଉଁପରି ଭାବେ ଏଇନା ଭାରତ ବର୍ଷର ଚାରିଆଡ଼େ, କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ମହାରାଷ୍ଟ୍ର ପଦଯାତ୍ରା କରି ଏ ଚାଷୀମାନଙ୍କ ସହିତ ମିଶିବା, ମହିଳାମାନଙ୍କ ସହିତ ମିଶିବା, ବେକାର ଯୁବକଙ୍କ ସହିତ ମିଶିବା, ଖଟିଖିଆଙ୍କ ସହିତ ମିଶିବା, ଏ ଶିଳ୍ପପତିମାନଙ୍କ ସହିତ ମିଶିବା, ନାଗରିକମାନଙ୍କ ସହିତ ମିଶିବା, ସାଇଣ୍ଟିଷ୍ଟମାନଙ୍କ ସହିତ ମିଶିବା, ଆଡମିନିଷ୍ଟ୍ରେସନରେ ମିଶିବା, ଖୁବ୍ ବଢ଼ିଆ ହେବ କମିଂ ଇଲେକ୍ସନ୍ ପଞ୍ଚାୟତରେ ଏବଂ 2029ରେ କଂଗ୍ରେସ ବଢ଼ିଆ କରିବ ଇଣ୍ଡିଆରେ। ଏଇ ମାନେ କେବଳ ଭଲ କରିବ ନରେନ୍ଦ୍ର ମୋଦିଙ୍କ ପାଇଁ, ତାଙ୍କ ଅପାରଗତା ପାଇଁ।